కాళ్ళు నొప్పి చేస్తుంది నాకు మూడో ఫ్లోర్ फ्रेंड्स नमस्कार आशा करूँ आपण मैंने समस्ते बहुत भल थे मु तो बहुत भल अच्छी काली हूँ राखी पूर्णिमा तो से मुझे बिरी चाउल सब बाटिक थोई देती आमती गोटाए बासन पड़ी मुझे जाऊँगी आज हूँ एपटे जो भवलक्ष्मी पूजा तो से मैंने संध्या बेलू सब स्त्री लोक मानक डाकती आमर सेपटे केमती ना लक्ष्मी पूजा हेले पूरा चुपचाप सब रुहति क्या भी डका हुए कि नहीं किंतु ये सब स्त्री लोक मानक संध्या बेले सब डाकती समस्ते समस्त घर को जाती आ ठाकुर को मुंडिया मारती आ मो सहित चलतु मुझे देखेबी केते सुंदर एपट सब सजाती मुझे चलतु मुझे देखा देखिए मुझे आसी जनक घर को डाकी ठाकुर बसई मुंडिया मार केते सुंदर सजा बहुत ఇంకొక 2 నెలలు అయిపోద్ది మమ్మీ అయిపోద్ది అని చెప్పి ఇంట్లో ఆగస్ట్ అయిపోయింది వరలక్ష్మి వ్రతం కూడా అయిపోయింది ఇద్దరు గోడ కూర్చొని మగ పుట్టినరోజు आदि आप इसको सजाया है ना आपने इसको डेकोरेट किया है पूरा रात भर ना కాళ్ళు నొప్పి చేస్తుంది నాకు నిన్న మూడో ఫ్లోర్ కాదు నాకు నిన్న మన పని చేసుకొని సుజీ నీకు ప్రసాదం ఇచ్చిండా కట్టి అలవాటు అయ్యి తొందరగా కట్టి అలవాటు నాకు అనిపిస్తుంది చేస్తుందా చీర మాకి సురేష్ సుజి చేసింది సుజి చేసింది సురేష్ సుజి ఇంట్లో చేసిందంట एठु ए यहाँ घर पूजा सरीगला तो ये घरटा हूँ आम घर सामने आम घरटा हूँ यहाँ जो ग्रिल अच्छे आम घर सामनाटा हूँ यहाँ तो मुझे जाऊँगी आम घर को जाऊँगी पुणी आउ जन घर को जबार अच्छी विशाल ता पापा बापा 3 जन तक जाइए मुझे वर्षा हूँ जोर जोर वर्षा हो हाँ बारिश हो रही जोर से उठे 2 डिग्री पड़े बापरे वर्षा सब बेल वर्षा आसवे जनक घर को आसिली आउ जनक घर को जबार अच्छी प्रबल वर्षा हो तो कौन केमती जीव विशाल हेरिका पलि मुझे विशाल बापा आसिक ने देखा कौन हो देख केते जोर हो काली तो राति बहुत जोर होता या भी जोर होता जोर प्रबल वर्षा हो विशाल बापा तो नहीं जाइए विशाल को आउ से अपा को लेकिन जाइए मु तो ये घर सामना डाकी मुझे जाकर पलि आसली भाविली वर्षा हो से गोटे दुकान में ठिया मत भी नहीं जी मुझे भाविली से टाइम भितर अटाटा चकटी देवी आ बासन टी अच्छे तक भी माजिदेवी देखिए जी कम हो पार अटा चकटा आटलिस्ट हो अटा चकटी थोई दी आसिले रुटी 2टा करदेवी तरकारी अच्छी से तरकारी सागर खाइबे
ବାସନ ଫାସନ ଅଛି ମଜାମଜି କରିକି ଜଲ୍ଦି ଆସିକିରି ପହଞ୍ଚିଯିବେ। ମୋ ଅଟାଟା ଚକଟୁଛି, କ'ଣ କରିବି ଲାଗିବେ। ଦେଖିବା ଜଲ୍ଦି ଅଟାଟା ଚକଟି ଦିଏ। ଏବେ ମୁଁ ଯାହା ଘରକୁ ଯାଇଥିଲି, ତାଙ୍କ ଯେଉଁ ଭବଲକ୍ଷ୍ମୀଙ୍କ ପୂଜା ଥିଲା, ଡାକିଥିଲେ, ମୁଁ ତାଙ୍କ ଘରକୁ ଯାଇଥିଲି। ମାନେ ଠାକୁରଙ୍କ ସାମ୍ନାରେ ବହୁତ ପ୍ରକାରର ଭୋଗ ଥୁଆ ହେଇଛି, ବହୁତ ଛଣାଛଣି ହେଇକି ରଖାହେଇଛି, ଫ୍ରୁଟ୍ସ ଅଛି, ସବୁ ଅଛି। କିନ୍ତୁ ସିଏ ଦେଉଛନ୍ତି କ'ଣ, ସିଏ ଦେଇଛନ୍ତି କ'ଣ ଏଇଠି, ଏ ଦେଖନ୍ତୁ କଦଳୀ 2ଟା, ଆଉ ଇଏ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଯେଉଁ କପ୍, ଯେଉଁ ସେଥିରେ ଯେଉଁ କାବୁଲି ବୁଟ ତାକୁ ସିଝା ହେଇକିରି ସେଥିରେ ଯେଉଁ ଭୂଷଙ୍ଗ ପତ୍ର ନଡ଼ିଆ ପଡ଼ିକି ସେଇଠି ଛୁଙ୍କୁଛି, ସେଇଥିରୁ ଏତିକି ଟିକେ, ଆଉ ପାନପତ୍ର ଦେଖନ୍ତୁ, ଏଥିରେ ପାନପତ୍ର ଅଛି 2-3ଟା, ଆଉ ଗୋଟେ କପଡ଼ା ହେଲା। ଆପଣ ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓ କରିଛି କେତେ ପ୍ରକାର ଭୋଗ ଥୁଆ ହେଇଛି, କିନ୍ତୁ ଦେଲାବେଳକୁ ଏଇଆକୁ ଦେବେ। ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ମୋତେ ଭାରି ହସ ଲାଗିଲା। ମୁଁ କହିଲି ଆରେ ତୁମେ ତ ଯାହାକୁ ଡାକୁଛ ସେ ତ ଏତିକି ସବୁ ଜିନିଷ ଦେଖୁଛି, ଆଉ ଦେଲା ବେଳକୁ ତାକୁ କ'ଣ ଇଏ କଦଳୀ 2ଟା, ପାନପତ୍ର 2ଟା ଏମିତିକି ଦେଉଛନ୍ତି। ମୋତେ ବହୁତ ହସ ଲାଗିଲା। କଦଳୀ 2ଟା, ପାନପତ୍ର 2ଟା, ପାନପତ୍ର ଭିତରେ ଗୁଆ ବି ଥିବ, ପାନପତ୍ର ଭିତରେ ଗୁଆ ଥିବ, ଆଉ ଚୁଡ଼ି ବି ଦିଅନ୍ତି, ଚୁଡ଼ି 2-3ଟା ଦେଇଥିବେ। ଆଉ ତାଙ୍କ ଘରକୁ ଗଲେ ମାନେ ଶୃଙ୍ଗାର କରନ୍ତି, ସିନ୍ଦୁର ଦେବେ ଲଗେଇବାକୁ, ଆଉ ସିନ୍ଦୁର ଦେବେ, ଚନ୍ଦନ ଦିଅନ୍ତି। କିନ୍ତୁ ଭୋଗ ହିସାବରେ ଏଇଆ ଦିଅନ୍ତି, 2ଟା କଦଳୀ, ପାନପତ୍ର ଆଉ ବୁଟ ସିଝା, ଇଏ ହେଲା ଭୋଗ। କିନ୍ତୁ ଠାକୁରଙ୍କ ସାମ୍ନାରେ ଥୁଆ ହେଇଥିବ ଯେ ପ୍ରବଳ ଭୋଗ। କାମ ସାରି ସାରିଲେଣି। ଏଠି ଅଟା ଚକଟିକିରି ଥୋଇ ଦେଇଛି, ବାସନ ତ ଗୁଡ଼ାଏ ପଡ଼ିଥିଲା ତାକୁ ବାହାର କରି ମାଜି ଦେଇଛି। ଆଉ କ୍ଷୀରି ଏଇ ଜାଗାଟାରେ କରିଥିଲି, ଏଇ ଜାଗାଟା କେବଳ ପଡ଼ିଛି, ବାକି ସେତିକ ବାସନ ମାଜି ଦେଇଛି। ଆଉ ଇଏ ତ ଆଜି ବିରିୟାନୀ ହେଇଥିଲା, ଦେଖନ୍ତୁ ଆଜି ବିରିୟାନୀ ବହୁତ ବଢ଼ିଆ ହେଇଥିଲା। ଏ ଦେଖନ୍ତୁ ବହୁତ ବଢ଼ିଆ ହେଇଥିଲା ବିରିୟାନୀ କରିଥିଲି। ଆଉ କ'ଣ କରିଥିଲି ନା ଯେଉଁ ଗ୍ରୀନ୍ ମଟର ତାର ତରକାରୀ କରିଥିଲି, 2ଟାକ ବହୁତ ବଢ଼ିଆ ହେଇଥିଲା। ସିଏ ଅଛି, ତ ଖାଇସାରିବା ପରେ ଯାଇକି ମଜା ହେବ। ଆଉ ଏଇ ଜାଗାଟାରେ ତ ମୁଁ ଯେଉଁ ବିରି ଚାଉଳ ବାଟିକିରି ରଖିଦେଇଛି, କାଲି ପିଠା ହେବ, ରାକ୍ଷୀ ପୂର୍ଣ୍ଣମୀ ପିଠା କରି ଠାକୁରଙ୍କୁ ପୂଜା କରିବି, ସେଥିପାଇଁ ସେଠି ଥୋଇ ଦେଇଛି। ଫ୍ରିଜ୍ରେ ଥୋଇବିନି, କାରଣ ଫ୍ରିଜ୍ରେ ଅଇଁଠା ଫଇଁଠା ସବୁ ରହୁଛି। ଫ୍ରିଜ୍ରେ ଅଇଁଠା ସବୁ ରହୁଛି, ଆଉ ସେଠି ରଖିବିନି, ତାକୁ ବାହାରେ ରଖିଦେଇଥିବି। ସକାଳୁ କାଲି ଜଲ୍ଦି ଉଠିଲେ ପିଠା କରିବି, ଆଉ ମଟର ତରକାରୀ ବି ହେବ। ମଟରଟା ପାଣିରେ ପକେଇନି, ସେଇଟା ମନେକିରି ପାଣିରେ ପକେଇ ଦେଖେ ଫ୍ରିଜ୍ରେ ଅଛି ନା ନାହିଁ ମଟର, ନହେଲେ ଆଣିବାକୁ ପଡ଼ିବ। ଦେଖେ ଫ୍ରିଜ୍ରେ ଅଛି ନା ନାହିଁ। ଫ୍ରିଜ୍ରେ ବୁଟ ମଟର ସବୁ ରଖିଦିଏ, କାରଣ ରଖିଥିଲେ ପୋକ ହେବନି। ଏଇଟା କ'ଣ ଏଇଟା ବାଦାମ, ଏଇଟା ତ ଅଳ୍ପ ଟିକେ ଅଛି, ଆଣିବାକୁ ପଡ଼ିବ। ଏଇଟା ବୁଟ ଡାଲିଟା, ଏଇଟା ମଟର ଅଛି, ଅଳ୍ପ ଟିକେ ଅଛି, ବିଶାଲ ପାପାଙ୍କୁ କହିବାକୁ ପଡ଼ିବ। ଏଇଟା ତ ମଟର, ଏଇଟା କସ୍ତୁରୀ ମେଥି, ତ କହିବାକୁ ପଡ଼ିବ ଆଣିବାକୁ, ସରିଯାଇଛି। ଏଠି ମୁଁ ରେଡ଼ି ହେଇକି ବସିଛି, ବହୁତ କାମ ସବୁ ମୋର ଯେତିକ କାମ ଥିଲା ସବୁ ବି ସାରିଲି, ୱେଟ୍ କଲି, ତଥାପି ଏପର୍ଯ୍ୟନ୍ତ ହେଲାଣି ବର୍ଷା ଛାଡୁନି। ତ ସେଥିପାଇଁ ଭାବୁଛି ବିଶାଲ ପାପାଙ୍କୁ କହିଦେବି ଯେ ସେଠି ସେମାନଙ୍କର କାମ ସାରିକି ସେମାନେ ପଳେଇ ଆସନ୍ତୁ, ମୋତେ ଆଉ ଅପେକ୍ଷା କରିବେନି। ଆଉ ଭାବୁଛି ତାଙ୍କୁ କହିଦେବି ଯେ ନାଇଁ ମୁଁ ଆଉ ଯିବିନି, ଏତେ ବର୍ଷା ହେଉଛି। ଆଉ ଠିକ୍ ଅଛି, କହିଦେବି ତାଙ୍କୁ। ଆଉ ଯାଇ ହେବନି, ଏତେ ଜୋରେ ବର୍ଷା ହେଉଛି, କେଉଁଠି ଯାଇ ହେବ, ତ ମୋ ଯିବା କ୍ୟାନସଲ୍। ଆଉ ମୁଁ ଏଇଠି ମୋର ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।